କେତେ ଖୁସି ଅଛନ୍ତି ପ୍ରଥମେ କୁହନ୍ତୁ। ମୁଁ ସବୁବେଳେ ଯାହା ବି କାମ କରିଛି ମୁଁ ସେ କାମଟାକୁ ମୋ ବିବି ଭଳିଆ ଟ୍ରିଟ୍ କରେ, ମାନେ ସେତିକି ଏଫର୍ଟ ସେତିକି ଟାଇମ୍ ଦିଏ ଆଉ ମୁଁ ସେଇଟାକୁ ବହୁତ ନିଜର ବୋଲି ଭାବେ। ତ ତା ପାଇଁ ଏକ୍ସାଇଟମେଣ୍ଟ ବି ଥାଏ, ନର୍ଭସନେସ୍ ବି ଥାଏ କି କେମିତି ହେଇଛି, କେମିତି ଲାଗିବ ଦର୍ଶକମାନଙ୍କୁ। ତ ଡେଫିନେଟଲି ଗୋଟେ ମିକ୍ସଡ୍ ଫିଲିଂ ତ ରହିବ ସବୁବେଳେ। ଫାର୍ଷ୍ଟ ଶୋ ଆମେ ଯାଇଥିଲୁ ପ୍ରିମିୟରରେ, ସେଇଠି ସବୁ ଦର୍ଶକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି, ଏକ୍ସପେକ୍ଟ ଯାହା କରିଥିଲି ତା'ଠୁ ବେଟର ରେସ୍ପନ୍ସ ଆସିଛି। ସମସ୍ତେ ମୋର ଚରିତ୍ରକୁ, ମୋର ଆକ୍ଟିଂକୁ ବି, ପରଫର୍ମାନ୍ସକୁ ବି ସେତିକି ଭଲ ପାଇବା ଦେଇଛନ୍ତି। ଆସିକି ନିଜେ କହିଲେ କି ହଁ ଆମେ ଡରିଗଲୁ କି ମାନେ ଏଇସବୁ କ୍ୟାରେକ୍ଟର୍ସ ମାନେ ଏଇସବୁ ସେଡ୍ସ ଯାହା ବି କରିଛି କି କେଉଁ ଗୋଟେ ପର୍ଟିକୁଲାର ସିନ୍କୁ ନେଇକି କି ଏଗୁଡ଼ାକ ପସନ୍ଦ କରିଛନ୍ତି, ତ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। କେମିତି ପ୍ରଥମେ ଆପଣଙ୍କୁ ଆପ୍ରୋଚ୍ ଆସିଥିଲା, କେତେବେଳେ ମାନେ କେମିତି ଫୋନ୍ ଆସିଥିଲା, କିଏ ପ୍ରଥମେ ଫୋନ୍ କରିଥିଲେ ସେ ବିଷୟରେ ଟିକେ କୁହନ୍ତୁ। ପ୍ରଥମେ ଆମ ଫିଲ୍ମର ପ୍ରଡ୍ୟୁସର୍ ହେଉଛନ୍ତି ଅଜୟ ରାଉତ ସାର୍, ଆଉ ଡିରେକ୍ଟର ଜିତେନ୍ଦ୍ର ଜେନା ଜିତୁ ଭାଇ। ତ ଦୁଇ ଜଣ ଆପ୍ରୋଚ୍ କରିଥିଲେ ଫିଲ୍ମ ପାଇଁ, ଆଣ୍ଡ ଏଇଟା ଆମେ ଆକ୍ଚୁଆଲି କୋଭିଡ଼ ଟାଇମ୍ ପ୍ଲାନ୍ ହେଇଥିଲା, ମାନେ 2021। ତ ମୋତେ ସେ 2020 ଏଣ୍ଡ ମାନେ ଇୟର୍ ଏଣ୍ଡ ବେଳକୁ ଆପ୍ରୋଚ୍ କରିଥିଲେ, ଆଣ୍ଡ ସେତେବେଳଠୁ ପ୍ଲାନିଂ ହେଇଥିଲା କି ନାଇଁ 2020ର ମିଡ୍ ବେଳଠୁ ଷ୍ଟାର୍ଟିଂ ହେଇଥିଲା ପ୍ଲାନିଂର। ତ ସେଇ ଭିତରେ ହିଁ ଆମର କଥାବାର୍ତ୍ତା ହେଇଥିଲା କେମିତି କ'ଣ ସୁଟିଂ କରିବ, ଆଣ୍ଡ କୋଭିଡ଼ ଟାଇମ୍ରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଥାଏ ସୁଟିଂରେ, କର୍ଫ୍ୟୁଜ୍ ଥାଏ, ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ। ତ ତା ଭିତରେ ଆମେ ଏଇ ଫିଲ୍ମଟା ସୁଟିଂ କରିବା ଷ୍ଟାର୍ଟ ହେଲା, ବଟ୍ ତା ପୂର୍ବରୁ ଯେତେବେଳେ ସ୍କ୍ରିପ୍ଟଟା ଫାର୍ଷ୍ଟ ମୁଁ ଶୁଣିଲି, ତା'ପରେ ମୁଁ ଭାବିଲି କି ଏକ ତ ମୋତେ ଫାର୍ଷ୍ଟ କହିଲେ କି ଏଇଟା ଲଭ୍ ଷ୍ଟୋରି ନୁହେଁ, ଦିସ୍ ଇଜ୍ ଅ କମ୍ପ୍ଲିଟ୍ ଡିଫରେଣ୍ଟ ଷ୍ଟୋରି, ଆଣ୍ଡ ସେଇଥିରେ ମେନ୍ ପ୍ରୋଟାଗନିଷ୍ଟଟା ତୁମେ ପୋର୍ଟ୍ରେ କରୁଛ। ଆଣ୍ଡ ଆମେ ଯେମିତି ବି ସବୁବେଳେ ଆମର ଇଣ୍ଡଷ୍ଟ୍ରିରେ ମୋଷ୍ଟ ଅଫ୍ ଦ ଫିଲ୍ମସ ଯେଉଁଟା ହୁଏ, ଯେଉଁଥିରେ କି ମେଲ୍ ଯେଉଁଟା ଆମର ଲିଡ୍ ଥାଏ ସେଇଟା ସବୁବେଳେ ଟିକେ ଭଲ ପାର୍ଟ ଥାଏ, ବଟ୍ ମୁଁ ଆଇ ହାଭ୍ ବିନ୍ ଭେରି ବ୍ଲେସ୍ଡ କି ମୁଁ ଷ୍ଟାର୍ଟିଂରୁ ଯେତେ ବି ଫିଲ୍ମସ କରିଛି, ବଡ଼ ବଡ଼ ଷ୍ଟାର୍ସମାନଙ୍କ ସହିତ କରିଛି, ଭଲ ଆର୍ଟିଷ୍ଟମାନଙ୍କ କରିଛି, ତାପରେ ବି ମୋର କ୍ୟାରେକ୍ଟର ସବୁବେଳେ ଇମ୍ପୋର୍ଟାନ୍ସ ବହୁତ ଭଲ ରହିଛି। ଗୋଟେ ଗୋଟେ ଫିଲ୍ମରେ ପ୍ୟାରେଲାଲ୍ ରହିଛି ୱିଥ୍ ହିରୋଜ୍, ବାବୁ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ବି ପ୍ୟାରେଲାଲ୍ କ୍ୟାରେକ୍ଟର୍ସ ବି ମୁଁ ପୋର୍ଟ୍ରେ କରିଛି। ତ ସେଇଭଳିଆ ଏଇଟା ଯେତେବେଳେ ଆସିଲା ସେ କହିଲେ କି ଏଇଟା ପୁରା ତୁମ ଉପରେ ଓରିଏଣ୍ଟେଡ୍, ବିକଜ୍ ଗୋଟେ ଝିଅ ତା କାହାଣୀ କି ସେ ଫାର୍ଷ୍ଟ ବହୁତ ବବ୍ଲି ଥିଲା, ବହୁତ ବବ୍ଲି, ବହୁତ ଫନ୍ ଲଭିଙ୍ଗ ଏମିତି ଝିଅ, ତା'ର କିନ୍ତୁ ଗୋଟେ ପର୍ସନାଲିଟି ଚେଞ୍ଜ ହେଉଛି, ତା ଭିତରେ ଆଗ୍ରେସିଭ ହେଇଯାଉଛି। ସେ ଯେଉଁ ମଲ୍ଟିପଲ୍ ପର୍ସନାଲିଟିଟା ପୋର୍ଟ୍ରେ କରିବାଟା ସେତିକି ଡିଫିକଲ୍ଟ ରହିବ, ସେତିକି ଚ୍ୟାଲେଞ୍ଜିଂ ରହିବ। ତ ଏଇଭଳିଆ ଆମେ ତୁମକୁ ପ୍ରେଜେଣ୍ଟ କରିବୁ କି ମାନେ ତୁମ ଉପରେ ନେଇକି ପୁରା ପ୍ରେଜେଣ୍ଟ କରିବୁ। ତା ସହିତ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି କି ତାଙ୍କର ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ, ସିଏ ବି ଜଣେ ପ୍ରୋଟାଗନିଷ୍ଟ ଅଛନ୍ତି। ତ ଏଇଭଳିଆ ରହିବ ବୋଲି କାହାଣୀ କହିଥିଲେ ମୋତେ, ତ ଆଇ ୱାଜ୍ ଭେରି ଏକ୍ସାଇଟେଡ୍ ଅବାଉଟ୍ ଇଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।